ଜଙ୍ଗଲରେ ନିଆଁ ଲିଭାଉଥିବା ବେଳେ ଜଳିଗଲେ ବାଚା। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ ବାଦାମ ପାହାଡ଼ ରେଞ୍ଜରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଉମାକରପଡ଼ା ଜଙ୍ଗଲରେ ତିନୋଟି ସ୍ଥାନରେ ନିଆଁ ଲାଗିବା ଖବର ପାଇ ଟିକାଛଡ଼ା ଗାଁର ଡୁଙ୍ଗରି ସାହି ବନ ସୁରକ୍ଷା ସମିତି ନିଆଁ ଲିଭାଇବା ନେଇ ଅଣ୍ଟା ଭିଡ଼ିଥିଲେ। ନିଆଁ ଲିଭାଉଥିବା ବେଳେ ହଠାତ୍ ସାମ୍ନାପଟୁ ପବନ ହେବା ଫଳରେ ଜଣେ ୱାଚରଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଯୁବକଙ୍କ ଘର ବିଶୋଇ ବ୍ଲକ ଟିଆକାଠି ଗ୍ରାମର ଗୋବିନ୍ଦ ଟୁଡୁ ବୋଲି ଜଣାପଡ଼ୁଛି। ବନ ସୁରକ୍ଷା ସମିତିର ସହାୟତାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ବନ ବିଭାଗ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଥିବା ଦେଖିବାକୁ ମିଳିଛି।